ସାଙ୍ଗ ମାନେ କେମିତି ଅଛନ୍ତି? ଦେଖନ୍ତୁ ଆଜି ଜମା ବି ନଥିଲା ମୋତେ ଟାଇମ୍ ଭିଡ଼ିଓ ବନେଇବାକୁ, ସେଇଥିପାଇଁ ମୁଁ ସନ୍ଧ୍ୟାରେ ଟିକେ ବନେଇ ଦେଉଛି। ନାଲି ଚା ଟିକେ ଆଜି ପିଇବାକୁ ଇଚ୍ଛା ହେଲା, ତ ନାଲି ଚା ପିଇଦେବା। ଆଉ ସେ ତ ପଳେଇ ଆସିଲେଣି ଡ୍ୟୁଟିରୁ, ଦୁଇ ଜଣ ପାଇଁ ବନେଇ ଦେଇଛି। ଆଉ ବେଳେବେଳେ ମୁଁ ପିଏ, ତାଙ୍କେ ନଥିଲେ ମୁଁ ପିଏନି। ଆଉ ଦେଖନ୍ତୁ ଛାତ ଉପରେ ବେଡ଼ସିଟ୍ ଶୁଖେଇଥିଲି, ଭୁଲି ଯାଇଥିଲି ଆଣିବାକୁ, ତ ନେଇ ଆସିଲି। ପୁଅକୁ ବାହାରେ ଟିକେ ବୁଲେଇ ଦେଉଛି, ଆଉ ତାକୁ ବୁଲାବୁଲି କରିକି ଜହ୍ନମାମୁଁ ଦେଖେଇ ଦେଉଛି। ଆଉ ଏପଟେ ଝିଅ ପଢ଼ାପଢ଼ି କରୁଛନ୍ତି ଦୁଇଟା। ଆଉ ସେ ତ ନେଇ ଆସିଲେ ଚିକେନ୍ ବିରିୟାନୀ, ପକୋଡ଼ା ନେଇ ଆସିଛନ୍ତି, ତ ତାଙ୍କୁ ଖାଇବାକୁ ଦେଇଦେବି। ତାଙ୍କୁ 7:30ରେ ଖାଇଦେବେ, ଜଲ୍ଦି ଖାଇଦେବେ। ତ ସାନ ଝିଅକୁ ତାଙ୍କୁ ଖାଇବାକୁ ଦେଇଦେବି, ଆଉ ବୋଉ ବି ଖୁଆଇଦେବି। ତ ଆମେ ପର ମା ଝିଅ ଖାଇବୁ, ସେ ଲେଖି ସାରିଲେ ବଡ଼ ଝିଅ। ତ ଆଜି ଜମା ବି ଟାଇମ୍ ନଥିଲା ଭିଡ଼ିଓ ବନେଇବାକୁ, ତ ଏମିତି। ତ କେମିତି ଲାଗିଲା ଆମ ଭିଡ଼ିଓ ତ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଦେଖନ୍ତୁ ଆଜି ଜମା ବି ନଥିଲା ମୋତେ ଟାଇମ୍ ଭିଡ଼ିଓ ବନେଇବାକୁ, ସେଇଥିପାଇଁ ମୁଁ ସନ୍ଧ୍ୟାରେ ଟିକେ ବନେଇ ଦେଉଛି। ନାଲି ଚା ଟିକେ ଆଜି ପିଇବାକୁ ଇଚ୍ଛା ହେଲା, ତ ନାଲି ଚା ପିଇଦେବା। ଆଉ ସେ ତ ପଳେଇ ଆସିଲେଣି ଡ୍ୟୁଟିରୁ, ଦୁଇ ଜଣ ପାଇଁ ବନେଇ ଦେଇଛି। ଆଉ ବେଳେବେଳେ ମୁଁ ପିଏ, ତାଙ୍କେ ନଥିଲେ ମୁଁ ପିଏନି। ଆଉ ଦେଖନ୍ତୁ ଛାତ ଉପରେ ବେଡ଼ସିଟ୍ ଶୁଖେଇଥିଲି, ଭୁଲି ଯାଇଥିଲି ଆଣିବାକୁ, ତ ନେଇ ଆସିଲି। ପୁଅକୁ ବାହାରେ ଟିକେ ବୁଲେଇ ଦେଉଛି, ଆଉ ତାକୁ ବୁଲାବୁଲି କରିକି ଜହ୍ନମାମୁଁ ଦେଖେଇ ଦେଉଛି। ଆଉ ଏପଟେ ଝିଅ ପଢ଼ାପଢ଼ି କରୁଛନ୍ତି ଦୁଇଟା। ଆଉ ସେ ତ ନେଇ ଆସିଲେ ଚିକେନ୍ ବିରିୟାନୀ, ପକୋଡ଼ା ନେଇ ଆସିଛନ୍ତି, ତ ତାଙ୍କୁ ଖାଇବାକୁ ଦେଇଦେବି। ତାଙ୍କୁ 7:30ରେ ଖାଇଦେବେ, ଜଲ୍ଦି ଖାଇଦେବେ। ତ ସାନ ଝିଅକୁ ତାଙ୍କୁ ଖାଇବାକୁ ଦେଇଦେବି, ଆଉ ବୋଉ ବି ଖୁଆଇଦେବି। ତ ଆମେ ପର ମା ଝିଅ ଖାଇବୁ, ସେ ଲେଖି ସାରିଲେ ବଡ଼ ଝିଅ। ତ ଆଜି ଜମା ବି ଟାଇମ୍ ନଥିଲା ଭିଡ଼ିଓ ବନେଇବାକୁ, ତ ଏମିତି। ତ କେମିତି ଲାଗିଲା ଆମ ଭିଡ଼ିଓ ତ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଦେଖନ୍ତୁ ଆଜି ଜମା ବି ନଥିଲା ମୋତେ ଟାଇମ୍ ଭିଡ଼ିଓ ବନେଇବାକୁ, ସେଇଥିପାଇଁ ମୁଁ ସନ୍ଧ୍ୟାରେ ଟିକେ ବନେଇ ଦେଉଛି। ନାଲି ଚା ଟିକେ ଆଜି ପିଇବାକୁ ଇଚ୍ଛା ହେଲା, ତ ନାଲି ଚା ପିଇଦେବା। ଆଉ ସେ ତ ପଳେଇ ଆସିଲେଣି ଡ୍ୟୁଟିରୁ, ଦୁଇ ଜଣ ପାଇଁ ବନେଇ ଦେଇଛି। ଆଉ ବେଳେବେଳେ ମୁଁ ପିଏ, ତାଙ୍କେ ନଥିଲେ ମୁଁ ପିଏନି। ଆଉ ଦେଖନ୍ତୁ ଛାତ ଉପରେ ବେଡ଼ସିଟ୍ ଶୁଖେଇଥିଲି, ଭୁଲି ଯାଇଥିଲି ଆଣିବାକୁ, ତ ନେଇ ଆସିଲି। ପୁଅକୁ ବାହାରେ ଟିକେ ବୁଲେଇ ଦେଉଛି, ଆଉ ତାକୁ ବୁଲାବୁଲି କରିକି ଜହ୍ନମାମୁଁ ଦେଖେଇ ଦେଉଛି। ଆଉ ଏପଟେ ଝିଅ ପଢ଼ାପଢ଼ି କରୁଛନ୍ତି ଦୁଇଟା। ଆଉ ସେ ତ ନେଇ ଆସିଲେ ଚିକେନ୍ ବିରିୟାନୀ, ପକୋଡ଼ା ନେଇ ଆସିଛନ୍ତି, ତ ତାଙ୍କୁ ଖାଇବାକୁ ଦେଇଦେବି। ତାଙ୍କୁ 7:30ରେ ଖାଇଦେବେ, ଜଲ୍ଦି ଖାଇଦେବେ। ତ ସାନ ଝିଅକୁ ତାଙ୍କୁ ଖାଇବାକୁ ଦେଇଦେବି, ଆଉ ବୋଉ ବି ଖୁଆଇଦେବି। ତ ଆମେ ପର ମା ଝିଅ ଖାଇବୁ, ସେ ଲେଖି ସାରିଲେ ବଡ଼ ଝିଅ। ତ ଆଜି ଜମା ବି ଟାଇମ୍ ନଥିଲା ଭିଡ଼ିଓ ବନେଇବାକୁ, ତ